ଆଜିର ସାଧୁବାଣୀରେ ଯେଉଁ କଥାଟି ଆମେ ନେଇଛୁ, ପରମଶାସ୍ତ୍ର ଭାଗବତର ଗୋଟିଏ ପଦ, ସାଧ୍ୟ ସାଧନା ସିଦ୍ଧି ମୂଳେ ସଂସ୍କାର ରୂପେ ଅହଂ ଖେଳେ। ଜୀବନରେ ଯେତେ ସାଧ୍ୟ, ଯେତେ ସାଧନା, ଯେତେ ସିଦ୍ଧି, ଏ ସବୁ ସଫଳତା ବିଫଳତା ମୂଳରେ ଗୋଟେ ଜିନିଷ ଖେଳୁଥାଏ, ତାର ନାଁ ଅହଙ୍କାର। ଆପଣ ଯେତେ ସାଧନାରେ ସିଦ୍ଧ ଲାଭ କରିଥାନ୍ତୁ, ଯେତେ ସିଦ୍ଧି ପ୍ରାପ୍ତି ହେଇଥାନ୍ତୁ, ଯେତେ ପ୍ରକାରର ବିଭୂତି ଆପଣଙ୍କ ପାଖରେ ଭଗବାନ ଦେଇଥାନ୍ତୁ, ଯେତେ ଜ୍ଞାନର ଅଧିକାରୀ ଆପଣ ହେଇଥାନ୍ତୁ, କିନ୍ତୁ ସଂସ୍କାର ରୂପେ ଅହଂ ଖେଳେ। ଯଦି ଟିକିଏ ଅହଙ୍କାର ତା ଭିତରେ ପଶିଗଲା ନା, ଏ ସାଧ୍ୟ, ସାଧନା, ସିଦ୍ଧି ଆର କୌଣସି ମୂଲ୍ୟ ରହିବନି। ତେଣୁ ଶାସ୍ତ୍ର କହେ, ଯାହା କର ମନକୁ ଅହଙ୍କାର ମୁକ୍ତ କର। ଅହଙ୍କାର ଯେମିତି ସ୍ପର୍ଶ କରିନପାରେ ମନକୁ, ଆ ଦ୍ୱାରା ମଙ୍ଗଳ ହବ ଆଜ୍ଞା। ହୁଁ।